कुनी कुनी कलाकार माने शिशु मंदिर आसतंदी कोरम के गीत नेकी सेमान पे जोरदार करले जाऊ छोट छोट पिला माने एक रात जाय रतिते कर रोजनी केवल आपण को मनोरंजन ପାଇଁ ସେଥିପାଇଁ ତାଳି କମିया ଯେମିତି ସ୍ୱାଗତ କରନ୍ତୁ ଆସମାନଙ୍କର କୋରିଓଗ୍ରାଫ କରୁଛନ୍ତି ମାଧବୀ ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆଣିବ ଆଉ ମାଧବୀଙ୍କ ଗୋଟେ ସ୍ପେଶିଆଲ ପରଫର୍ମାନ୍ସ ରହିଛି ତାଙ୍କୁ ଟ୍ରେନିଂ ଛୁଆମାନଙ୍କ ସହିତ ଗୋଟେ ସୁନ୍ଦର କୋରିଓଗ୍ରାଫି ଡ୍ୟାନ୍ସ ଯୋଉଟା କି ଲାଷ୍ଟ ପରଫର୍ମାନ୍ସ ହବ ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଆଉ ଜୋରଦାର ତାଳି ସେମାନଙ୍କୁ ସ୍ୱାଗତ କରନ୍ତୁ। ଦିନ କଣ ଖବର? ଭଲ ଥିଲ ya tinggal juga foto masa oi ini foto ini tinggal oke ke Kenapa foto ah? Hah? Kalau foto new gitu kan kamu ya? Foto ini